ଆଶ୍ଚର୍ଯ୍ୟ ମନେ ହେଉଥିବା ଅନେକ କାମକୁ ଅନାୟାସରେ କରିପାରୁଛନ୍ତି ଦୃଷ୍ଟିବାଧିତ ସନ୍ତୋଷ। ଯେଉଁ କାମ ଅନେକଙ୍କ ପାଇଁ କଷ୍ଟ ତାହା ସନ୍ତୋଷଙ୍କ ପାଇଁ ସହଜ। ବିନା ଟେଷ୍ଟରରେ ସେ ମରାମତି କରି ଜାଣନ୍ତି ବୈଦ୍ୟୁତିକ ସାମଗ୍ରୀ। ସବୁ ପ୍ରକାରର ସୁଇଚ୍ ବୋର୍ଡ ତିଆରି ଠାରୁ ଫ୍ୟାନ୍ ଓ ଗ୍ରାଇଣ୍ଡର ମରାମତି କରିବାରେ ସେ ପାଲଟିଛନ୍ତି ମାହିର। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋବିନ୍ଦପୁର ଗାଁର ସନ୍ତୋଷ ନିଜର ଦୁଇ ଆଖିକୁ ସମ୍ପୂର୍ଣ୍ଣ ଦେଖାଯାଉନଥିବା ବେଳେ ମେସିନ୍ରେ ନିଖୁଣ ଭାବେ କରିପାରନ୍ତି ସିଲେଇ। ଏକାଧିକ ଦକ୍ଷତାର ଅଧିକାରୀ ସନ୍ତୋଷ ନିଜର ଦିବ୍ୟ ଚକ୍ଷୁ ଦ୍ୱାରା ଏସବୁ କାମ କରିପାରନ୍ତି ବୋଲି କହନ୍ତି ତାଙ୍କର ଭାଉଜ ପଦ୍ମାବତୀ ନାଥ। ସେଇଭଳିଆ ସବୁ କାମ କରୁଛନ୍ତି, ଇଲେକ୍ଟ୍ରିକ୍ କାମ, ଆଜି ଯୋଡ଼େ ଡାକିଲେ ଗୀତ ଫିତ ଗାଇବା, ଆଜି ରେଡ଼ିଓ ସଜାଡ଼ିବା, ଗ୍ରାଇଣ୍ଡର ବି ସଜାଡ଼ିବେ, ସବୁ ବିଷୟରେ ସେ ସଜଡ଼ସଜାଡ଼ି କରନ୍ତି। ଧୀରେ ଧୀରେ ତାଙ୍କର ଆଗକୁ ଗଲାଣି, ବର୍ତ୍ତମାନ ସବୁ ଭଲ ଚାଲିଛି ଆଉ। ନିଜେ କିଛି କରିବାର ଆଗ୍ରହ ଆଗରେ ହାର ମାନିଛି ତାଙ୍କର ଭିନ୍ନକ୍ଷମତା। ଠଉରେଇ ସେ ରାସ୍ତା ଅତିକ୍ରମ କରିବା ସହିତ ବିନା କାହାର ସହାୟତାରେ କରିପାରନ୍ତି ଅନେକ କାମ। ନିଜର କାମ ନିଜେ କରିବା ସହିତ କିଛି ପିଲାଙ୍କୁ ରଖି ଚଳାଉଛନ୍ତି ଟେଣ୍ଟ ହାଉସ୍ ବ୍ୟବସାୟ। ଅବସର ସମୟରେ ନିଜେ ହାରମୋନିୟମ ଓ ତବ୍ଲା ବଜାଇ ଗାଇଥାନ୍ତି ଭଜନ। ସନ୍ତୋଷ କହନ୍ତି 3-4 ବର୍ଷ ହୋଇଥିବା ବେଳେ ଖରାପ ହୋଇଗଲା ଆଖି, ତାପରଠୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଶିଖିଲି ସିଲାଇ। ଏବେ କରିପାରୁଛି ସବୁ ପ୍ରକାରର ବୈଦ୍ୟୁତିକ ସାମଗ୍ରୀର ମରାମତି। ସନ୍ତୋଷଙ୍କ ଜଣେ ବାଲ୍ୟବନ୍ଧୁ ସହଦେବ ନାଥ କହନ୍ତି ଏଭଳି ସାମର୍ଥ୍ୟ ପଛରେ ରହିଛି ପ୍ରଭୁଙ୍କ କୃପା। ମୁଁ ଆଖି ଖରାପ ହେଲା ପରେ ତାପରେ କିଛି ଦିନ ସିଲେଇ କାମରେ ମୁଁ ରହିଲି, କାମ କିଛି ଦିନ ତଳ କାମ କରୁ ଏମିତି 8 ବର୍ଷ ଖଣ୍ଡେ ମେସିନ୍ କାମ କଲି। ମେସିନ୍ କାମ କଲା ପରେ ତାପରେ ମେସିନ୍ କାମ ଛାଡ଼ିକିରି ପଶିଲି ଏଇ ଗୀତ ଲାଇନ୍ରେ, ଟେଣ୍ଟ ହାଉସ୍ରେ କାମ କରୁଛି, ପିଲା କରୁଛନ୍ତି କାମ, ଯେଉଁଟା ପିଲା ରହୁନାହାନ୍ତି ସେଇଟା ମୁଁ ଚଲେଇ ଦେଉଛି ଆଉ, ରିପେୟାରିଂ କରୁଛି, ଷ୍ଟାବିଲାଇଜର୍ ସଜାଡ଼ୁଛି। ଏ ସବୁ ଶିଖିବା ଭିତରେ ତ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ, ଅପାର କରୁଣା ରହିଛି। ତାପରେ ଗୋଟେ ଜିନିଷ କ'ଣ, ଜଣେ ଅଭ୍ୟାସ କଲେ ଗୋଟେ ଜିନିଷ ଅଭ୍ୟାସରେ ପଡ଼ିଯିବ, ସିଏ ବାଧ୍ୟ ହେଇକି ସବୁ ଅଭ୍ୟାସ କଲା ଏବେ ଆଉ। ସରକାର ତରଫରୁ ତ ପ୍ରୋତ୍ସାହନ ନିଶ୍ଚିତ ମିଳିବା ଦରକାର, ନହେଲେ ଆଗେଇବ କେମିତି। ସେ ସ୍ୱାବଲମ୍ବୀ ହେବାର ଦୃଢ଼ ମନୋବଳ ସନ୍ତୋଷକୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ସହିତ ଅନ୍ୟ ପାଇଁ ସୃଷ୍ଟି କରିଛି ଭଲ ଏକ ଶିକ୍ଷା। କଟକ ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।